ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ଓଡ଼ିଶାର ବୃହତ୍ତମ ଦୈନିକ ସମ୍ବାଦପତ୍ର ହେଉଛି ସମାଜ। ଓଡ଼ିଶାର ବୃହତ୍ତମ ବନ୍ଦର ପାରାଦ୍ୱୀପ ବନ୍ଦର। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ଓଡ଼ିଶାର ବୃହତ୍ତମ ମନ୍ଦିର ପୁରୀର ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ମୁଁ ରୋମାଞ୍ଚ ପ୍ରଧାନ। ଆପଣମାନେ ଦେଖବାର୍ ଷ୍ଟାର୍ଟ କରିଦେଲେନ ଓଡ଼ିଶା ଇଜ୍ ବେଷ୍ଟ ଏପିସୋଡ଼ ନମ୍ବର 3। ଏପିସୋଡ଼ ନମ୍ବର 1 ଆଉ 2 ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜରୁର ଚେକ୍ କରନ୍। ଆମେ ଓଡ଼ିଆ, ଓଡ଼ିଶାର ସବୁ ଫ୍ୟାକ୍ଟ ସବୁ ଇନଫର୍ମେସନ୍ ଜାଣିବା ନିହାତି ଜରୁରୀ। ସେଥିପାଇଁ ଏ ଓଡ଼ିଶା ଇଜ୍ ବେଷ୍ଟ ଏପିସୋଡ଼ରେ ଆମେ ଓଡ଼ିଶା ଉପରେ ବହୁତ ତଥ୍ୟ ଡିସ୍କସନ୍ କରିବା, ଫ୍ୟାକ୍ଟ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍। ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ୍ ମାଲକାନଗିରି। ଓଡ଼ିଶାର ବୃହତ୍ତମ ସହର କଟକ। ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା। ଓଡ଼ିଶାର ବୃହତ୍ତମ ରେଲ ଜଙ୍କସନ୍ ଖୋର୍ଦ୍ଧା ରୋଡ଼। ଓଡ଼ିଶାର ବୃହତ୍ତମ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ କଲେଜ ରେଭେନ୍ସା କଲେଜ କଟକ। ଓଡ଼ିଶାର ବୃହତ୍ତମ ପର୍ବତ ଦେଓମାଳି କୋରାପୁଟ। ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଆୟତନରେ। ଓଡ଼ିଶାର ବୃହତ୍ତମ ଷ୍ଟାଡ଼ିୟମ ବାରବାଟୀ ଷ୍ଟାଡ଼ିୟମ କଟକ। ଓଡ଼ିଶାର ବୃହତ୍ତମ ଗ୍ରାମ ଭୁବନ ଢେଙ୍କାନାଳ। ଓଡ଼ିଶାର ବୃହତ୍ତମ ପଞ୍ଚାୟତ ବରିଗୁମା। ଓଡ଼ିଶାର ବୃହତ୍ତମ ସଡ଼କ ଜୟପୁର ଠାରୁ କଟକ। ଓଡ଼ିଶାର ବୃହତ୍ତମ ପ୍ଲାଟଫର୍ମ ରେଳ ଜ୍ୟୋତି ବ୍ରହ୍ମପୁର। ଓଡ଼ିଶାର ବୃହତ୍ତମ ଜଳପ୍ରପାତ ଡୁଡ଼ୁମା। ଓଡ଼ିଶାର ବୃହତ୍ତମ ପୋଲ ମହାନଦୀ ପୋଲ। ଓଡ଼ିଶାର ବୃହତ୍ତମ ମଠ ଏମାର ମଠ ପୁରୀ। ଓଡ଼ିଶାର ବୃହତ୍ତମ ପାଚେରୀ ମେଘନାଦ ପାଚେରୀ। ଓଡ଼ିଶାର ବୃହତ୍ତମ ଡାକ୍ତରଖାନା ଶ୍ରୀ ରାମଚନ୍ଦ୍ରଭଞ୍ଜ ମେଡ଼ିକାଲ କଲେଜ କଟକ। ଓଡ଼ିଶାର ବୃହତ୍ତମ ଛାପାଖାନା କଟକ ସରକାରୀ ଛାପାଖାନା। ଓଡ଼ିଶାର କାରଖାନା ଲୌହ ଇସ୍ପାତ କାରଖାନା ରାଉରକେଲା। ଓଡ଼ିଶାର ବୃହତ୍ତମ ବିଦ୍ୟୁତ କେନ୍ଦ୍ର କାଳିମେଳା ବିଦ୍ୟୁତ କେନ୍ଦ୍ର। ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର କଟକ। ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଓଡ଼ିଶାର ସାମରିକ ବିମାନ ଘାଟି ଚାରବାଟିଆ କଟକ। ଓଡ଼ିଶାର ବୃହତ୍ତମ ଯାତ୍ରା ରଥଯାତ୍ରା ପୁରୀ। ଏଇ ଭିଡ଼ିଓରେ ଟୋଟାଲ 33 ଫ୍ୟାକ୍ଟ ଅଛି, କେଉଁଟା ଜାଣିନଥିଲେ ଜରୁର କମେଣ୍ଟ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି ଆଟଲିଷ୍ଟ ଗୋଟେ ଓଡ଼ିଆ ଭାଇ ଭଉଣୀକୁ ଜରୁର ସେୟାର କରିବେ, ତ ସେମାନଙ୍କୁ ବି ଫ୍ୟାକ୍ଟ ବିଷୟରେ ଜଣାଯାଉ।